ପ୍ରଥମ ପ୍ରଶ୍ନ, ଓଡ଼ିଶାର ସର୍ବାଧିକ ମରୁଡ଼ିଗ୍ରସ୍ତ ଜିଲ୍ଲା କେଉଁଠି? ଡି ଅପସନ୍ କଳାହାଣ୍ଡି ଜିଲ୍ଲା। ଦ୍ୱିତୀୟ ପ୍ରଶ୍ନ, ଡୁଡୁମା ଜଳପ୍ରପାତ କେଉଁ ନଦୀ ଶଯ୍ୟାରେ ଅବସ୍ଥିତ? ଡି ଅପସନ୍ ମାଛକୁଣ୍ଡ ନଦୀ। ତୃତୀୟ ପ୍ରଶ୍ନ, ଓଡ଼ିଶାରେ କେଉଁଠି କେନ୍ଦ୍ରୀୟ ମାଛ ଚାଷ ଗବେଷଣା କେନ୍ଦ୍ର ଅଛି? ସି ଅପସନ୍ କୌଶଲ୍ୟାଗଙ୍ଗା। ଚତୁର୍ଥ ପ୍ରଶ୍ନ, ଭାରତର ଜାତୀୟ ପଶୁ କିଏ? ସି ଅପସନ୍ ବାଘ। ପଞ୍ଚମ ପ୍ରଶ୍ନ, ଭାରତର ପ୍ରଥମ ମହିଳା ଇଞ୍ଜିନିୟରର ନାମ କ'ଣ? ଡି ଅପସନ୍ ଏ ଲଳିତା। ଷଷ୍ଠ ପ୍ରଶ୍ନ, ପ୍ରତିବର୍ଷ ପୃଥିବୀର ଜନସଂଖ୍ୟା ଶତକଡ଼ା କେତେ ହାରରେ ବୃଦ୍ଧି ପାଉଛି? ସି ଅପସନ୍ 1 ଶତକଡ଼ା